ବିଶ୍ୱରେ ଆଉ ଏକ ନୂଆ ଯୁଦ୍ଧର ଆଶଙ୍କା। ରାଷ୍ଟ୍ରପତି ଏର୍ଦୋଆନଙ୍କୁ ଘାରିଛି ଯୁଦ୍ଧର ନିଶା। ଭୂମଧ୍ୟ ସାଗରରୁ ଉଠିଲା ମହାବିନାଶର ସ୍ଫୁଲିଙ୍ଗ। ନାଟୋରେ ଫାଟ, ଏର୍ଦୋଆନ ଲଢ଼ିବେ ତୃତୀୟ ଯୁଦ୍ଧ। ବାରୁଦ ଗଦା ଉପରେ ବସିଛି ପୃଥିବୀ। ଦୁନିଆରେ ଯେଉଁ ପ୍ରକାର ସମୀକରଣ ତିଆରି ହେଲାଣି ତାହା ଦେଖି ଲାଗୁଛି ଦୁନିଆର ତିନିଟି ବଡ଼ ସମୁଦ୍ରରେ ବଢ଼ି ବଢ଼ି ଚାଲିଛି ବିଧ୍ୱଂସର ଆଶଙ୍କା। ୟୁକ୍ରେନ ଯୁଦ୍ଧ ଯୋଗୁଁ ବାଲ୍ଟିକ୍ ସାଗରରେ ଆମେରିକା ଓ ନାଟୋ ରୁଷିଆ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛନ୍ତି। ଭାରତ ପ୍ରଶାନ୍ତ ମହାସାଗରରେ ତାଇୱାନ ଉପରେ ଚୀନର ଆକ୍ରମଣର ଭୟ, ତେଣୁ ଏକାଠି ହେଉଛନ୍ତି ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ। ଆଉ ଏବେ ୟୁରୋପ ଓ ଏସିଆ ମଧ୍ୟରେ ଥିବା ସମୁଦ୍ର ଅର୍ଥାତ୍ ଭୂମଧ୍ୟ ସାଗରରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ତୁର୍କୀ ଓ ଗ୍ରୀସ। ଏମାନଙ୍କ ମଧ୍ୟରେ ଆରମ୍ଭ ହୋଇପାରେ ବଡ଼ ଧରଣର ଯୁଦ୍ଧ। ବିଶେଷଜ୍ଞ ବିଶ୍ୱାସ କରୁଛନ୍ତି ଯେ ତୁର୍କୀ ରାଷ୍ଟ୍ରପତି ରେଜିପ୍ ତାଇପ୍ ଏର୍ଦୋଆନ ଜାଣିଶୁଣି ନିଆଁ ସହ ଖେଳୁଛନ୍ତି। ଗତ କିଛିଦିନ ହେବ ସେ ପ୍ରତି ଘଟଣାରେ ପ୍ରତି ମୁହୂର୍ତ୍ତରେ ଧମକାଉଛନ୍ତି ଗ୍ରୀସକୁ। ତୁର୍କୀର ଏପରି ମତିଗତି ଦେଖି ସାରା ଦୁନିଆ ଆଶଙ୍କା କରୁଛି ଯେ ଯଦି ପରିସ୍ଥିତି ଆଗକୁ ବଢ଼େ ତେବେ ନାଟୋ ଦେଶଗୁଡ଼ିକ ମଧ୍ୟରେ ହିଁ ଆରମ୍ଭ ହୋଇଯାଇପାରେ ବଡ଼ ଧରଣର ଯୁଦ୍ଧ। ପୁଣି ଥରେ ତୁର୍କୀ ରାଷ୍ଟ୍ରପତି ଏର୍ଦୋଆନ ଗ୍ରୀସକୁ ଯୁଦ୍ଧ ଲାଗି ଦେଇଛନ୍ତି ଧମକ, ତେଣୁ ଏହା ତୁର୍କୀ ଓ ଗ୍ରୀସ ସମ୍ପର୍କକୁ ଅଧିକ ବିଗାଡ଼ି ଦେଇପାରେ। Bir gece ansızın gelebiliriz. Niye? Eğer ellerinde bu adalar var, bu adalarda üsler var filan falan, buralardan hareketle bize karşı bu tür böyle gayri meşru tehditler devam ederse sabrın da bir sonu vardır. İşte o sabrın sonu. ରାଷ୍ଟ୍ରପତି ଏର୍ଦୋଆନ ପୂର୍ବରୁ ମଧ୍ୟ ସମାନ ଧରଣର ବିବୃତ୍ତି ଦେଇ ସ୍ପଷ୍ଟ ଭାବେ କହିଥିଲେ ଯେ ତୁର୍କୀ ସିରିଆ ଓ ଇରାକରେ କୁର୍ଦ୍ଦ ଲଢୁଆଙ୍କ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିପାରେ। ତୁର୍କୀ କୁର୍ଦ୍ଦ ଯୋଦ୍ଧାମାନଙ୍କୁ ଆତଙ୍କବାଦୀ ବୋଲି ବିବେଚନା କରେ ଏବଂ ସେମାନଙ୍କ ଆଡ଼ୁ ତାଙ୍କ ପ୍ରତି ଏକ ବଡ଼ ବିପଦ ରହିଛି ବୋଲି ମାନେ। ଏବେ ଗ୍ରୀସକୁ ଖୋଲାଖୋଲି ଯୁଦ୍ଧର ଧମକ ଦେଇଛି ତୁର୍କୀ। ଗ୍ରୀସ ମଧ୍ୟ ଏହାର ଉପଯୁକ୍ତ ଜବାବ ଦେଇଛି ଠିକ୍ ଏର୍ଦୋଆନଙ୍କ ଅନ୍ଦାଜରେ। ଗ୍ରୀସର ବୈଦେଶିକ ବ୍ୟାପାର ମନ୍ତ୍ରୀ ନିକୋସ ଡାଣ୍ଡିଆସ କହିଛନ୍ତି ଯେ ଯଦି କେହି ତାଙ୍କ ଘରେ ପଶିବାକୁ ଚେଷ୍ଟା କରେ ତେବେ ତାକୁ ଉପଯୁକ୍ତ ଉତ୍ତର ଦିଆଯିବ। Πάντοτε επικαλείται και ενεργεί επ' τη βάση του διεθνούς δικαίου και του διεθνούς δικαίου της θάλασσας. Θα συμβούλευα όμως τον οποιοδήποτε ονειρεύεται επιθέσεις και κατακτήσεις να σκεφτεί τρεις ή τέσσερις φορές. Είμαστε επαρκείς για να υπερασπίσουμε την πατρίδα μας, την εδαφική ανεξαρτησία και την ακεραιότητά μας.